ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଆନନ୍ଦ ମହାଯଜ୍ଞ। ରସିକ ଯଦୁମଣି ପ୍ରତ୍ୟେକ ବର୍ଷ ବିଭିନ୍ନ ବାହାନାରେ ଏକ ଉତ୍ସବ ବା ଭୋଜିର ଆୟୋଜନ କରନ୍ତି। ଜ୍ଞାତି କୁଟୁମ୍ବ ଏବଂ ଗାଁ ବାଲାଙ୍କୁ ଡକାଇ ରସିକତା ଶୈଳୀରେ, ନିଜର ବ୍ୟଙ୍ଗ ଶୈଳୀରେ କଥାବାର୍ତ୍ତା, ହସ ଗମାତ କରି ଭୋଜି ଭାତ ଖାଇକି ନିଜେ ଆନନ୍ଦିତ ହୁଅନ୍ତି ଓ ଅନ୍ୟ ସହିତ ଖୁସି ମଧ୍ୟ ବାଣ୍ଟନ୍ତି। ସେଇଦିନର କଥା, ଯଦୁମଣି ନିଜର ଜାତକ ବିଚାର କରି ତାଙ୍କ ସ୍ତ୍ରୀଙ୍କୁ କହିଲେ, "ମୋର ମହାଦଶା ପଡିଗଲା, ଗ୍ରହ ଖରାପ ଅଛି ଆଉ ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ।" ସ୍ତ୍ରୀ ତାଙ୍କର ଏଇ କଥା ଶୁଣି ଭାରି ଦୁଃଖ କଲେ, କାନ୍ଦିଲେ। ଯଦୁମଣି କହିଲେ, "ବ୍ୟସ୍ତ ହବାର କିଛି କଥା ନାହିଁ। ଆମେ ଏହାର ପ୍ରତିକାର ସ୍ୱରୂପ ଏକ ଆନନ୍ଦ ମହାଯଜ୍ଞ